ସୁବର୍ଣ୍ଣପୁର ବୋଲି ଗୋଟିଏ ଗାଁରେ ଦୁଇ ବନ୍ଧୁ ରହୁଥିଲେ, ରଞ୍ଜନ ଏବଂ ସବ୍ରାଜ। ତାଙ୍କର ଦୁଇଟି ପୁଅ ଥିଲେ, ଜଣେ ଆରବ ଆଉ ଜଣେ ସ୍ୱାତିକ। ସେ ଦୁଇଜଣ ବହୁତ ଭଲ ଭାବରେ ସାଙ୍ଗ ହୁଅନ୍ତି। ସେମାନଙ୍କୁ ତାଙ୍କ ବାପାମାନେ ନେଇ ସହର ସ୍କୁଲରେ ଆଡ଼ମିସନ୍ କରିଦେଲେ। ସେମାନଙ୍କର ପ୍ରଥମ ଦିନର କ୍ଲାସ୍କୁ ଯାଇ ଥିବାବେଳେ ତାଙ୍କୁ ସେ କ୍ଲାସ୍ରେ ଚରଣ ବହୁତ ର୍ୟାଗିଂ କରୁଥିଲା। ଆରବ କହିଲା, ସ୍ୱାତିକ ତମେ ଚିନ୍ତା କରନି। କିଛି ଦିନ ଗଲା ପରେ ସେମାନେ କ୍ଲାସ୍ରେ ବସିଥାନ୍ତି। ଗୋଟିଏ ଝିଅ, ତା ନାଁ ଥିଲା ଇତି, ସେ ଆସି ସେମାନଙ୍କୁ କହିଲା, ତମର କିଛି ଟେନସନ୍ ନାହିଁ, ଦରକାର ନାହିଁ, ମୁଁ ତମ ସାଙ୍ଗ ହେବି, କେହି ତମ ସାଙ୍ଗ ନ ହୁଅନ୍ତି। କିଛି ଦିନ ପରେ ଇତି ସ୍କୁଲ ଛୁଟି ହେଇ ଘରକୁ ଯାଉଥାଏ। ବାଟରେ ସାଇକେଲ ଖରାପ ହୋଇଗଲା। ସେହି ସମୟରେ ଚରଣ ଆସି ଇତିର ସାଇକେଲଟିକୁ ସଜାଡ଼ି ଦେଇଥିଲା। ଇତି ମନରେ ଚରଣ ପ୍ରତି ଦୁର୍ବଳତା ଆସିଥିଲା। ସେ ତାକୁ ବହୁତ ଭଲ ପାଇବାକୁ ଲାଗିଲା। ଏମିତି ଭାବରେ ତାଙ୍କ ସମ୍ପର୍କ ବହୁତ ବଢ଼ି ଯାଇଥିଲା। ଆରବ ଏବଂ ସ୍ୱାତିକ ମନା କରିବା ହେତୁ ସିଏ ମାନି ନଥିଲା। ଦିନେ ଇତିକୁ ନେଇ ଚରଣ ଗୋଟିଏ ରୁମ୍ ଭିତରକୁ ଯାଉଥିବାର ଆରବ ଏବଂ ସ୍ୱାତିକ ଦେଖିଲେ। ତାଙ୍କ ପିଛା କରୁ କରୁ ଯାଇ ରୁମ୍ ପାଖରେ ପହଞ୍ଚିଲେ। ଇତିକୁ ଚରଣ ନେଇ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲା। ସେହି ସମୟରେ ତା ସାଙ୍ଗମାନଙ୍କୁ ମଧ୍ୟ ସେହି ରୁମ୍କୁ ଡାକି ଦେଇଥିଲା। ଝରକା ପଟୁ ଆରବ ଏବଂ ସ୍ୱାତିକ ପଶି ଆସି ଇତିକୁ ଉଦ୍ଧାର କଲେ। ଇତି କାନ୍ଦି କାନ୍ଦି ସେମାନଙ୍କ ସହିତ ଆସିଲା। ବାହାରକୁ ଆସି ଇତି କହିଲା, ମୁଁ ତମକୁ ବହୁତ ଖରାପ ଭାବିଥିଲି, ତମେ ମୋତେ କ୍ଷମା କରିଦିଅ। ଇତି କାନ୍ଦି କାନ୍ଦି କହିଲା, ମୋତେ କିଏ ବାହା ହେବ, ଏବେ ତ ମୁଁ ପୁରା ଖରାପ ହୋଇସାରିଛି। ଆରବ କହିଲା, ତମେ କିଛି ଚିନ୍ତା କରନି, ମୁଁ ବି ତମକୁ ବହୁତ ଭଲ ପାଉଥିଲି, କହିବ ଯଦି ମୁଁ ତମକୁ ବାହା ହୋଇଯିବି। ଏତିକ କହି ସେମାନେ ତିନିଜଣ ସାଙ୍ଗରେ ଭଲ ଭାବରେ ପାଠ ପଢ଼ାପଢ଼ି କଲେ।